ସେ ଚଣକଙ୍କ ପୁତ୍ର, ତେଣୁ ତାଙ୍କ ନାମ ଚାଣକ୍ୟ ଥିଲା। ମୋର ସାଧନା, ମୋର ତ୍ୟାଗ ଓ ବୈରାଗ୍ୟ ସମ୍ରାଟ ହେବା ପାଇଁ ନୁହେଁ, ଅଖଣ୍ଡ ଭାରତ ଗଠନ କରିବା ମୋ ଜୀବନର ଏକମାତ୍ର ସ୍ୱପ୍ନ। ଏହି ଉକ୍ତି ଥିଲା ମହାପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟଙ୍କର। ଆଚାର୍ଯ୍ୟ ଚାଣକ୍ୟ ଥିଲେ ଭାରତୀୟ ଇତିହାସର ଏକ ଯୁଗପୁରୁଷ। ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରୁଥିବା ଏପରି ଜଣେ ଅସ୍ତ୍ରବିହୀନ ଯୋଦ୍ଧା, ଯିଏ ନିଜ ନୀତିର ଶକ୍ତି ଉପରେ ଭାରତ ଇତିହାସକୁ ଏକ ସ୍ୱର୍ଣ୍ଣିମ ମୋଡ଼ ଦେବାରେ ସକ୍ଷମ ହୋଇଥିଲେ। ବହୁବିଦ୍ୟା ଓ ମହାନ ବ୍ୟକ୍ତିତ୍ୱର ଅଧିକାରୀ ମହାଜ୍ଞାନୀ ଚାଣକ୍ୟ ଏକାଧାରରେ ଜଣେ ପଣ୍ଡିତ, ମାତୃଭକ୍ତ, ଦେଶଭକ୍ତ, କୂଟନୀତିଜ୍ଞ ଓ ପୃଥିବୀର ପ୍ରଥମ ଗୁପ୍ତଚର ବୃତ୍ତିର ଜନକ ଥିଲେ। ସର୍ବୋପରି ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ଥିଲା ବିଖଣ୍ଡିତ ଭାରତକୁ ଏକତ୍ରୀକରଣ କରିବା। ମହାନ ତ୍ୟାଗ ଓ ସାଧନା ଫଳରେ ଅଖଣ୍ଡ ଭାରତ ଗଠନର ସ୍ୱପ୍ନକୁ ସାକାର କରିଥିଲେ ମହାଜ୍ଞାନୀ ଆଚାର୍ଯ୍ୟ ଚାଣକ୍ୟ।